ଚଷମା ଟିକେ ଦେଲୁ। ଆପଣଙ୍କୁ ଦେଖିକିରି ମୁଁ ବାବା ଆଖଣ୍ଡଳମଣି ସିଜିନ୍ ସେଣ୍ଟର। ଏଠି ଅଛନ୍ତି ମାଲିକେ। ସେ ବେଳେବେଳେ ରାକ୍ଷୀ ବାନ୍ଧନ୍ତି, ବାଣ ଫୁଟାନ୍ତି, ରଙ୍ଗ ବି ବୋଳନ୍ତି। କ'ଣ ଆପଣଙ୍କ ନାଁ? ପ୍ରଶାନ୍ତ ରାଉତ। ପ୍ରଶାନ୍ତ ରାଉତ। ଆପଣ କେତେ ପ୍ରଶାନ୍ତ, ଶାନ୍ତ ସବୁବେଳେ ଥାନ୍ତି? ବୟସ ହିସାବରେ ଶାନ୍ତ ହେବାକୁ ପଡ଼ୁଛି ଆଉ। ଶାନ୍ତ କିନ୍ତୁ ଜଣା ପଡ଼ୁଛନ୍ତି ଆପଣ। କେତେ ବୟସ ହେଲା? 61। କେତେ ବର୍ଷର ବିଜନେସ୍ ଏଇଟା? 43 ବର୍ଷ। 43 ବର୍ଷ ଧରିକିରି ଆପଣ ରାକ୍ଷୀ ସିଜିନ୍ ବେପାର କରିବା। ସିଜିନ୍ ବେପାର। କ'ଣ କ'ଣ ବିକନ୍ତି? ରାକ୍ଷୀ, ଗ୍ରିଟିଂସ୍, ବାଣ, ହୋଲି। ଏବେ ଗ୍ରିଟିଂସ୍ ଟିକେ କମିଯାଇଛି କି? ଗ୍ରିଟିଂସ୍ ବନ୍ଦ ହେଇଯାଇଛି। ଆଉ ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଶତପଥୀ, ଭାଇଙ୍କର ସାନ ଭାଇ। ବଡ଼ ଭାଇ ମୋତେ ବହୁତ ବାଟ ଦେଖେଇଛନ୍ତି ଆଗକୁ ବଢ଼ିବା ପାଇଁ। ଦୁଷ୍ଟାମି କରି ବାହାରେ ବୁଲୁଥିଲି, ଏଠି ସେଠି ଗଣ୍ଡଗୋଳ କରୁଥିଲି, ଭାଇ ଡାକିକି ଆଣି ଏଠି ରଖିଛନ୍ତି ପାଖରେ। ବାସ୍ ଚାଲିଛି ସବୁ ଠିକ୍ଠାକ୍ ଏପର୍ଯ୍ୟନ୍ତ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ବଡ଼ ଭାଇଙ୍କ ଆଶୀର୍ବାଦ। ବାহ, ବହୁତ ବଢ଼ିଆ। ଆପଣ କ'ଣ ଆ ଛଡ଼ା ଆଉ କ'ଣ ତା କରନ୍ତି? ଛଡ଼ା ମୋ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, ନିଜେ ପର୍ସନାଲ୍ ଗାଡ଼ି ବି 2 ଖଣ୍ଡ କରିଛି। ଚାଲିଛି ଶସ୍ତା ଭଗବାନଙ୍କ ଆଶୀର୍ବାଦରୁ। ଆପଣ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧନ୍ତି କି ନାହିଁ? ନିଶ୍ଚିନ୍ତ, ମୋର 4 ଭଉଣୀ ଅଛନ୍ତି, ବାନ୍ଧନ୍ତି ରାକ୍ଷୀ। ଆଚ୍ଛା, ରାକ୍ଷୀ ଆପଣଙ୍କ ଠାରୁ କିଣନ୍ତି ନା ବାହାରୁ କିଣି ଆଣିବେ? ଏଠିକି ଆସନ୍ତି। ମୁଁ 2 ଥର ଖଣ୍ଡେ ଡାକିଲେ ଆସିବେ କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲି ପରନାଡ଼ି ଆସିବେ ଆଉ। ଆପଣ ବିବାହ ହେଇଛନ୍ତି? ନାଇଁ ନାଇଁ, ମୁଁ ଅବିବାହିତ ଅଛି ସାର୍, ବାହା ହେଇନି। ଆଚ୍ଛା ଆଚ୍ଛା। ନିଜେ ଭାଇ ହେଇକି ରାକ୍ଷୀ ବାନ୍ଧିଛନ୍ତି? ହଁ, ପାଞ୍ଚ। କେତେ ଭଉଣୀ ଆପଣଙ୍କର? ହଁ, ଗୋଟେ ଭଉଣୀ। ଆଚ୍ଛା, ରାକ୍ଷୀ ଯେତେ ପ୍ରକାର ସିଜିନ୍ ବିଜନେସ୍ ସବୁଠାରୁ ଲାଭଦାୟକ କେଉଁଟା ହୁଏ? ଲାଭଦାୟକ ଦେଖନ୍ତୁ, ବ୍ୟବସାୟ ଉପରେ ସବୁ ନିର୍ଭର କରେ। କିନ୍ତୁ ବାଣ ବେପାର ଗୋଟେ କ'ଣ ଲାଭ ତ ଅଛି, ନହେଲେ ବିଲକୁଲ ନାହିଁ। ଗୋଟେ ପ୍ରକାର ମୋଟାମୋଟି ଭାବରେ ଠିକ୍ଠାକ୍ ଚାଲିଛି। ରାକ୍ଷୀ ଏ ବର୍ଷ ରାକ୍ଷୀ ଆର ବର୍ଷକୁ ଧୋଇ ଧାଇକିରି ବିକି ଦିଅନ୍ତି ବୋଲି ଶୁଣାଯାଏ, ସେଇଟା ସତ? ନାଇଁ ନାଇଁ, ସେଟା ପ୍ରତିବର୍ଷ ରାକ୍ଷୀ ଆମର ଚେଞ୍ଜ କରାଯାଏ। ରାକ୍ଷୀ ଗୋଟେ ବର୍ଷ ରହିଗଲା ପରେ ତାର ଗ୍ଲେଜ୍ଟା କମିଯାଏ। କିନ୍ତୁ ସେ ଲୋକଙ୍କୁ ଗୋଟେ ଅସୁନ୍ଦର ଲାଗେ, ସେଥିପାଇଁ ପ୍ରତିବର୍ଷ ରାକ୍ଷୀ ଆମେ ଆପଣ ନୂଆ କେଉଁଠୁ ଇନପୁଟ୍ କରନ୍ତି? ଆମେ କଲିକତାରୁ ରାକ୍ଷୀ ନେଇକି ଆସୁ। କଲିକତାରୁ ଆଣନ୍ତି। କେତେ ଦିନ ଆଗରୁ ଆସିଥାଏ? 2 ମାସ ଆଗରୁ ଆସେ। ଆଚ୍ଛା, ଏଇଟା କେତେ ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ? ଇଏ ଆପଣଙ୍କର 2 lakhs, 2.5 lakhs invest. ଏତିକି ଦେଇଦେଲେ ଆପଣ 12-15 ଲକ୍ଷ ପାଉଛନ୍ତି? ନାଇଁ, ଏତେ ନୁହଁ। ମିଛ କଥା ସାର୍ ଏଇଟା। ଯେଉଁଟା ଆପଣ ଯେଉଁଟା କହିଲେ ଏଇଟା ସମ୍ପୂର୍ଣ୍ଣ ମିଛ। ଆମେ 2.5 ଲକ୍ଷ 3 ଲକ୍ଷ ଟଙ୍କା ପାଖାପାଖି ମାଲ କିଣାକିଣି କରିକି ଆଣୁଛୁ। ଆଉ କିଛି ବି କିଛି ବର୍ଷ ବି କିଛି କିଛି ରହିଯାଉଛି। ଟେଣ୍ଟ, ଲାଇଟ୍, ପିଲା ଏମିତି ଖର୍ଚ୍ଚ ହେଲା ବେଳକୁ ଆଉ କେଉଁଠୁ ବାହାରୁଛି ଯେ ଆଜ୍ଞା 10-12 ଲକ୍ଷ ପାଇବୁ? ସିଜିନ୍ ଟାଇମ୍ରେ ଯେତେବେଳେ ଆପଣଙ୍କର ସିଜିନ୍ ଅଫ୍ ସିଜିନ୍ରେ ଆପଣଙ୍କ ପାଖରେ ଯେଉଁ ପିଲା ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ କ'ଣ ଅନ୍ୟ କାମରେ ଆମେ ନିୟୋଜିତ କରାଉଛୁ। ଆମ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, ସେଠି ଅଛନ୍ତି ଭାଇ ବି, ଗାଡ଼ି ବି ଅଛନ୍ତି ଭାଇଙ୍କ, 2-3 ଖଣ୍ଡ ଗାଡ଼ି ବି ଅଛି, ଭାଇ ସେଥିରେ ବି କାମ ଲଗାଉଛନ୍ତି। ଆଚ୍ଛା ଆଚ୍ଛା, ଆପଣଙ୍କର ପିଲାମାନେ ରାକ୍ଷୀ ବନ୍ଧା ବାନ୍ଧି ହୁଅନ୍ତି? ହଁ। ଭାଇ ହିସାବରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ଆଉ ପିଲାମାନେ ଭାଇ ଭଉଣୀ ହେଇ ରାକ୍ଷୀ ବାନ୍ଧୁଥିବେ ବାପା ହିସାବରେ ଦେଖିବା, ଏ ଦୁଇଟା ଆନନ୍ଦ ଆପଣ ଅନୁଭବ ସେଇଟା କରୁଛନ୍ତି? ବହୁତ ଖୁସି ଅନୁଭବ ଲାଗେ। କିନ୍ତୁ ମୋ ନାତି ନାତୁଣୀ ମାନେ ରାକ୍ଷୀ ବାନ୍ଧୁଛନ୍ତି, ଆରେ ବା! ତାଙ୍କୁ ଦେଖିଲା ପରେ ବହୁତ ଆନନ୍ଦ ଆସେ ଯେ ଇଏ ଆମ ସେ ବୟସ, ଆମର ପିଲାଦିନ କଥା ମନେ ପଡ଼ିଯାଏ। ତାଙ୍କ ପିଲାଦିନ କଥା ଦେଖିଲେ ଆମ ପିଲାଦିନ କଥା ପଳେଇ ଆସେ ଯେ ଆମେ ପିଲାଦିନ ଏଇଭଳିଆ ନିଶ୍ଚୟ ଉପଭୋଗ କରୁଥିବୁ ଖୁସିଟା। ଭାଇଙ୍କୁ ସେ ବି ଆକ୍ଟିଭ ଅଛନ୍ତି। ଆପଣ ଆପଣଙ୍କର କ'ଣ ପରିଚୟ? ହରିଶ୍ଚନ୍ଦ୍ର ମଲ୍ଲିକ। ଏଠି କ'ଣ ଦାୟିତ୍ୱ ରହିଛି? ଦାୟିତ୍ୱ ତ ଏଇ ସିଜିନ୍ ବେପାର ଆଉ ରାକ୍ଷୀ, ଗିଫ୍ଟ, ବାଣ, ହୋଲି। ଆମେ ସମସ୍ତେ ସାଙ୍ଗ ହେଇ ପାର୍ଟନରସିପ୍। ଯୋଉ ସିଜିନରେ ଜଣେ ହୋଲି ଖେଳୁଥିବ, ରଙ୍ଗ ମରାମରି ହେଇଥିବ, ଆପଣ ଆଡ଼େ ରଙ୍ଗ ଧରିକି ବସିଥିବେ ବିକିବାକୁ। ଦୋକାନରେ ମରାମରି ହେଉଥିବ। ଆଚ୍ଛା, ଭଉଣୀ ମାନେ ଘରେ ଅପେକ୍ଷା କରିଥିବେ, ଏଇଠି ଭାଇମାନେ ରାକ୍ଷୀ ବାନ୍ଧି ପାରୁନଥିବେ। ତଥାପି ତାପରେ ବି ଚାଲିଛି। ଚାଲିଛି। ଠିକ୍ ଅଛି। ବାବା ଆଖଣ୍ଡଳମଣି ସିଜିନ୍ ସେଣ୍ଟରକୁ ଆମର ବହୁତ ବହୁତ ଆଶୀର୍ବାଦ, ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ରହିବ। ହଁ, ଯେଉଁ ଭଉଣୀମାନେ ଏଇଠି ରାକ୍ଷୀ ବାନ୍ଧୁଛନ୍ତି, ସେମାନେ ଏଇଠୁ ରାକ୍ଷୀ ନିଅନ୍ତୁ। କାରଣ ଯେଉଁ ପରିବାର ଭିତରେ ଗୋଟେ ଭାଇ ଭଉଣୀର ସମ୍ପର୍କ ରହିଛି, ସେମାନେ ହୃଦୟରୁ ରାକ୍ଷୀ ବିକୁଛନ୍ତି। ଏଡ଼େ ସୁନ୍ଦର ଭାଇ, ଆପଣମାନେ ଯଦି ପାରୁଛନ୍ତି, ଆସି ଆଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ଦିଅନ୍ତୁ। କାରଣ ଯାହା ଲାଭ ହେଉଛି, ସେ କିଛି ପଇସା ଆପଣଙ୍କୁ ଦେଇଦେଇପାରେ। ନିଶ୍ଚିତ। ଆଉ ଯଦି ଗୋଟେ ବୟସ୍କ ଭାଇ ଖୋଜିବେ, ଏଠି ବି ଜଣେ ଭାଇ ଅଛନ୍ତି, ତାଙ୍କ ହାତରେ ଆସି ରାକ୍ଷୀ ବାନ୍ଧନ୍ତୁ। ଏଠି ଆଉ ଜଣେ ଭାଇ ଅଛନ୍ତି। ତ ମୁଁ ଆଜି ଏମିତି ଆସିଥିଲି ରାକ୍ଷୀ ମାର୍କେଟକୁ ଟିକେ ତର୍ଜମା କରିବା ପାଇଁ। ଆପଣମାନେ ତ ଶଙ୍କର ଖିଚୁଡ଼ିରେ ସବୁ କିଛି ଦେଖୁଛନ୍ତି ଯେ ପ୍ରକୃତରେ କ'ଣ ଜଜମେଣ୍ଟ ଆପଣମାନେ ଦେବେ, କମେଣ୍ଟ ଦେବେ, କ'ଣ କହିବେ। ଆଉ ଅନେକ ରାକ୍ଷୀ ଦୋକାନ ଅଛି, ସବୁ ଆଡ଼କୁ ଯାଇ ହେଉନି, କିନ୍ତୁ ଏ ଗୋଟେ ଦୋକାନରୁ ଆମେ ଆଜି